ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟର କର୍ମାକଡ଼ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ସାହିତ୍ୟିକ ପୁସ୍ତକର ପଦ୍ୟଟି କିପରି ସହଜରେ ବୁଝିପାରିବା, ତାହା ଏହି ଭିଡ଼ିଓରେ ଆଲୋଚନା କରାଯାଇଛି। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ପଦ୍ୟଟିର ନାମ ହେଉଛି ବୃକ୍ଷ ମହାତ୍ମ୍ୟ। ଏହି ପଦ୍ୟରେ ବୃକ୍ଷର ମହାନତା କିଭଳି ଭାବରେ ବର୍ଣ୍ଣନା କରାଯାଇଛି, ତାହା ବୁଝିବା। ଗଛର ଅନ୍ୟ ନାମ ବୃକ୍ଷ, ତରୁ, ପାଦପ, ଦ୍ରୁମ। ବୃକ୍ଷଠାରୁ ଆମେ ଫଳ, ଫୁଲ, କାଠ, ଛାଇ, ଅମ୍ଳଜାନ, ଔଷଧ ଇତ୍ୟାଦି ପାଇଥାଉ। ବୃକ୍ଷର ପରୋପକାର ଗୁଣକୁ ବୃକ୍ଷ ମାହାତ୍ମ୍ୟ, ମହିମା ବା ମହତ୍ କହିଥାଉ। ଏହି ପ୍ରସଙ୍ଗରେ କବି ଲୀଳାପୁରୁଷ ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷର ତ୍ୟାଗ, ପରୋପକାର ଓ ଆଦର୍ଶବାଦ ସମ୍ପର୍କରେ ଆଲୋକପାତ କରିବା ସହିତ ମାନବ ସମାଜକୁ ବୃକ୍ଷ ପରି ପରୋପକାରୀ ହେବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଏହି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କ ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀମାନଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବନାର ବର୍ଣ୍ଣନା କରାଯାଇଛି। ରାତ୍ରି ନ ପାହୁଣୁ ଗୋପୀବାଳାମାନେ ଯମୁନା କୂଳକୁ ଯାଇ ସେଠାରେ ଶୀତଳ ଜଳକୁ ସ୍ନାନ କରି ନଦୀ କୂଳରେ ବାଲୁକା ସ୍ଥାପନ କରି ହରଗୌରୀ ବା ଶିବ ପାର୍ବତୀଙ୍କୁ ଧ୍ୟାନ କରି ପୂଜା କରନ୍ତି। ପୂଜା ଶେଷରେ ଶିବ ପାର୍ବତୀଙ୍କ ପାଦ ତଳେ ପଡ଼ି ପାର୍ବତୀଙ୍କୁ ବର ମାଗନ୍ତି ଯେ, ଆମକୁ ନନ୍ଦକୁମାରଙ୍କୁ ପତି ରୂପରେ ଦିଅ, ଅନ୍ୟ ବରରେ ଆମର କୌଣସି ପ୍ରୟୋଜନ ନାହିଁ। ସହଳ ସହସ୍ର ଗୋପନାରୀ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ସେବା କରି ଦିନ ହରିବା ପାଇଁ ଇଚ୍ଛା କରନ୍ତି। ଏହିପରି ଭାବରେ ସେମାନେ ଏକ ମାସ କାଳ ତପସ୍ୟା କରନ୍ତି। ସବୁଦିନ ପରି ସେହି ଦିନ ମଧ୍ୟ ଗୋପନାରୀମାନେ ସକାଳୁ ଉଠି ହୁଳହୁଳି ନାଦ କରି ଦଳ ଦଳ ହୋଇ ଶ୍ରୀକୃଷ୍ଣ ଭଜନ କରି କରି ଯମୁନା କୂଳରେ ପହଞ୍ଚିଛନ୍ତି। ସେଠାରେ ଯମୁନା କୂଳରେ ବସ୍ତ୍ର ଥୋଇ ନଦୀ ଜଳରେ ପଶି ଜଳକ୍ରୀଡ଼ା କରିଛନ୍ତି। ଶ୍ରୀକୃଷ୍ଣ ସେମାନଙ୍କ ବସ୍ତ୍ର ହରଣ କରିଛନ୍ତି। ଗୋପୀମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବା ପରେ ଶ୍ରୀକୃଷ୍ଣ ସେମାନଙ୍କ ବସ୍ତ୍ର ଫେରାଇଛନ୍ତି ଏବଂ ଗୋପବାଳାମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଘରକୁ ଚାଲିଯିବା ପାଇଁ ଆଦେଶ ଦେଇଛନ୍ତି। କୃଷ୍ଣଙ୍କ ଆଦେଶ ପାଇ ସମସ୍ତେ ଖୁସି ମନରେ ନିଜ ନିଜ ଘରକୁ ଗୋପବାଳାମାନେ ଫେରିଯାଇଛନ୍ତି। ଫେରିବା ସମୟରେ ସେମାନଙ୍କ ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ଶ୍ରୀକୃଷ୍ଣଙ୍କ ଭାବ। କବି ଏଠାରେ ଗୋପୀମାନଙ୍କର କୃଷ୍ଣପ୍ରାଣତାର ପରିଚୟ ଦେଇଛନ୍ତି। ପାର୍ଟ 2 ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବୃକ୍ଷ ମାହାତ୍ମ୍ୟ କବିତାଟି ଆପଣମାନେ ବୁଝିପାରିବେ।